ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଅରୁଣ ସ୍ୱାଗତ କରୁଛି ଏକ ଫ୍ରେଶ୍ ଟପ୍ ନ୍ୟୁଜ୍ ଏପିସୋଡକୁ। ଆପଣ ଦେଖୁଛନ୍ତି local to global in Odia. ଆଜି ଡିସେମ୍ବର 2 ତାରିଖ, ସୋମବାର। ଚାଲନ୍ତୁ ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ରାଜ୍ୟରେ ଆଉ ଆଳୁ ସଙ୍କଟ ରହିବନି। ଉତ୍ତରପ୍ରଦେଶରୁ ଆଜି 300 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିବ। ରବିବାର ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହିତ ସେ ଅସାଧୁ ବ୍ୟବସାୟୀଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଏବେ ଆଳୁ କିଲୋ 35 ଟଙ୍କାରେ ବିକ୍ରି ହେଉଛି। କେଉଁଠି କେଉଁଠି ଅତି ବେଶୀରେ 40 ଟଙ୍କାରେ ବିକ୍ରି ହେଉଛି। ଏନଫୋର୍ସମେଣ୍ଟ ଗଠନ କରାଯାଇଛି। ଯଦି କୌଣସି ବ୍ୟବସାୟୀ ଅଧିକ ଦରରେ ଆଳୁ ବିକ୍ରି କରିବେ, ତେବେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ଉପରକୁ ଆସିବା। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଗ୍ରେହାଉଣ୍ଡସ୍ ଫୋର୍ସର ଜଣେ ମହିଳା ନକ୍ସଲଙ୍କ ସମେତ ମୋଟ ସାତ ନକ୍ସଲକୁ ନିପାତ କରିଛନ୍ତି। ଯବାନମାନେ ଘଟଣାସ୍ଥଳରୁ ଏକେ-47 ହତିଆର ଜବତ କରିଛନ୍ତି। ରବିବାର ସକାଳେ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିଲା। ଏହି ଘଟଣା ତେଲେଙ୍ଗାନା ମୁଲୁଗୁ ଜିଲ୍ଲା ଇଟୁ ନଗରମରେ ଘଟିଛି। ସୂଚନା ମୁତାବକ, ସୁରକ୍ଷାକର୍ମୀମାନେ ଏବେ ନକ୍ସଲଙ୍କ ଶବ ଜବତ କରିଛନ୍ତି। ଏହି ଇଲାକାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ନକ୍ସଲମାନେ ଏକ ବଡ଼ ଅଘଟଣ ଘଟାଇବାକୁ ଯୋଜନା କରୁଥିଲେ ବୋଲି କୁହାଯାଉଛି। ମାତ୍ର ସେମାନଙ୍କ ଏହି ଯୋଜନାରେ ପଣ୍ଡ କରିଦେଇଛନ୍ତି ଯବାନ। ପରବର୍ତ୍ତୀ ଖବର ଉପରକୁ ଆସିବା। ଭାରତ ଏବଂ ମାଲେସିଆ 2 ଡିସେମ୍ବରରୁ 15 ଡିସେମ୍ବର ଯାଏ କରିବେ ମିଳିତ ଯୁଦ୍ଧାଭ୍ୟାସ। ଏହି ଯୁଦ୍ଧାଭ୍ୟାସ ମାଲେସିଆ ରାଜଧାନୀ କୁଲାଲାମପୁରର ୱେଟିଂ କ୍ୟାମ୍ପରେ ଅନୁଷ୍ଠିତ ହେବ। ଯୁଦ୍ଧାଭ୍ୟାସକୁ ହରିମାଓ ଶକ୍ତି ଭାବେ ନାମିତ କରାଯାଇଛି। ଗତବର୍ଷ ଏହି ଯୁଦ୍ଧାଭ୍ୟାସ ମେଘାଳୟର ଉମରଇ ଛାବନୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମାଲେସିଆ ସେନାର 5 ବି ବାଟାଲିୟନ ଏବଂ ଭାରତର ରାଜପୁତ ରେଜିମେଣ୍ଟର ଏକ ବାଟାଲିୟନ ଭାଗ ନେଇଥିଲା। ଚଳିତ ଥର ମଧ୍ୟ ରାଜପୁତ ବାଟାଲିୟନ ଏଥିରେ ସାମିଲ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀରେ ସ୍ମାର୍ଟ ପୋଲିସିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟବସ୍ଥାକୁ ରଣନୀତିକ, ଯତ୍ନଶୀଳ, ନିର୍ଭରଯୋଗ୍ୟ, ସ୍ୱଚ୍ଛ କରିବାକୁ ସେ ଦେଇଛନ୍ତି ଆହ୍ୱାନ। ଏଥିସହ ଡିଜିଟାଲ ଠକେଇ ଓ ସାଇବର ଅପରାଧ ରୋକିବାକୁ ଏଆଇ ଉପଯୋଗ କରିବାକୁ ଦେଇଛନ୍ତି ପରାମର୍ଶ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଆସ୍ପିରେସନାଲ ଇଣ୍ଡିଆ ହେଉଛି ଡବଲ ଏଆଇ। କାର୍ଯ୍ୟଚାପ ହ୍ରାସ କରିବା ପାଇଁ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରନ୍ତୁ। ବିକଶିତ ଭାରତକୁ ଦୃଷ୍ଟିରେ ରଖି ପୁଲିସ ବ୍ୟବସ୍ଥାର ଆଧୁନିକୀକରଣ ହେଉ। ହ୍ୟାକିଂ ରୋକିବାକୁ ଜାତୀୟ ପୁଲିସ ହାକାଥନ ଆପଣାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ଉପରକୁ ଆସିବା। ନଭେମ୍ବର 2024ରେ ଜିଏସ୍ଟି ଆଦାୟ ଗତବର୍ଷ ସମାନ ମାସ ତୁଳନାରେ 8.5% ବୃଦ୍ଧି ପାଇ 1.82 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। 2023 ନଭେମ୍ବରରେ ଜିଏସ୍ଟି ଆଦାୟ 1.68 ଲକ୍ଷ କୋଟି ଥିଲା। ତେବେ ଅକ୍ଟୋବର 2024 ତୁଳନାରେ ନଭେମ୍ବରରେ ଜିଏସ୍ଟି ଆଦାୟ ହ୍ରାସ ପାଇଛି। ଅକ୍ଟୋବରରେ ଜିଏସ୍ଟି ଆଦାୟ 1.87 ଲକ୍ଷ କୋଟି ଟଙ୍କା ଥିଲା। ଅର୍ଥ ମନ୍ତ୍ରାଳୟ ଜିଏସ୍ଟି ସଂଗ୍ରହ ତଥ୍ୟ ଅନୁଯାୟୀ, 2024 ନଭେମ୍ବରରେ ଜିଏସ୍ଟି ଆଦାୟ ସମୁଦାୟ 1,82,000 କୋଟି ଟଙ୍କା ହୋଇଛି, ଯାହା ପୂର୍ବରୁ ଅକ୍ଟୋବର ମାସରେ 1,87,000 କୋଟି ଥିଲା। ପରବର୍ତ୍ତୀ ଖବର ଉପରକୁ ଆସିବା। ଏଥର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବେ ଭୁବନେଶ୍ୱର ପ୍ରଧାନ। ଜୁରି ସଦସ୍ୟମାନେ କଂସ ଭୂମିକା ପାଇଁ ତାଙ୍କ ନାଁ ଉପରେ ମାରିଛନ୍ତି ମୋହର। ଉତ୍ତମ ଅଭିନୟ ଓ ଉଚ୍ଚକୋଟୀର ସଂଳାପ ପାଇଁ ଅନ୍ୟ ତିନି ଜଣଙ୍କୁ ପଛରେ ପକାଇ ଭୁବନେଶ୍ୱର ପ୍ରଧାନ ବାଜି ମାରିଛନ୍ତି। ଭୁବନେଶ୍ୱର ପ୍ରଧାନ ପୂର୍ବରୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିସାରିଛନ୍ତି। ଶେଷଥର ପାଇଁ ସେ 2020ରେ କଂସ ମହାରାଜ ଭୂମିକାରେ ଅଭିନୟ କରିଥିଲେ। ପରବର୍ତ୍ତୀ ଖବର ଉପରକୁ ଆସିବା। ଏବେ ସେୟାର ମାର୍କେଟରେ ନିବେଶରେ ଉଚ୍ଚ ରିଟର୍ଣ୍ଣ ଦେବା ଲୋଭ ଦେଖାଇ ଲୋକଙ୍କୁ ଠକୁଥିବା ଘଟଣା ବୃଦ୍ଧି ହୋଇଛି। ସେୟାର ମାର୍କେଟରେ ନିବେଶ କଲେ 144 ଦିନରେ ଟଙ୍କା ଦୁଇଗୁଣ ହୋଇଯିବ ବୋଲି ଦାବି କରାଯାଇଥିଲା। ଜୟପୁରର ନିକିତା ୟୁଟ୍ୟୁବରୁ ଏହି ବିଜ୍ଞାପନ ଦେଖିଥିଲେ। ସେମିଷ୍ଟର ଫି ଦେବାକୁ ନିକିତାଙ୍କ ପିତା 2.64 ଲକ୍ଷ ଟଙ୍କା ପଠାଇଥିଲେ। ରାତାରାତି ଟଙ୍କା ଦୁଇଗୁଣ ହେବାର ନିଶାରେ ସେ ଏହି ଅର୍ଥକୁ ନିବେଶ କରିଦେଇଥିଲେ। ନିବେଶ ରାଶି ବଢ଼ୁଥିବା ତାଙ୍କ ଆକାଉଣ୍ଟରେ ଦେଖାଯାଉଥିଲା। କଲେଜ ଫିସ୍ ଦେବା ଲାଗି ସେ ଅର୍ଥ ଉଠାଇବାକୁ ଚାହିଁବା ବେଳେ ଏହା ଆଉ ଉଠିନଥିଲା। କେବଳ ନିକିତା ନୁହନ୍ତି, ଏଭଳି ରାକେଟ ଦ୍ୱାରା ଡାକ୍ତର ଏବଂ ବିଜନେସମ୍ୟାନ୍ ମଧ୍ୟ ଠକେଇର ଶିକାର ହୋଇଛନ୍ତି। ସାଇବର ଅପରାଧୀମାନେ ଏମାନଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ଡିସେମ୍ବର 1ରେ 19 କିଲୋ ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 16 ଟଙ୍କା 50 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ଏହାର ଦର 1818 ଟଙ୍କା 50 ପଇସା ଛୁଇଁଛି। ଗୋଟିଏ ମାସ ତଳେ ଏହାର ଦର 62 ଟଙ୍କା ବୃଦ୍ଧି ହୋଇ 1802 ଟଙ୍କା ରହିଥିଲା। ବିମାନ ଇନ୍ଧନ ଦର 2992 ଟଙ୍କା ମହଙ୍ଗା ହୋଇଛି। ସେହିଭଳି ମାଗଣା ସେହିଭଳି ମାଗଣା ଆଧାର ଅପଡେଟ୍ ଅବଧି ଚଳିତ ମାସ 14ରେ ଶେଷ ହେଉଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାଞ୍ଚ ଏଜେନ୍ସି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ପରବର୍ତ୍ତୀ ନିର୍ଦ୍ଦେଶକ ଭାବେ ଭାରତୀୟ ବଂଶୋଦ୍ଭବ କାଶ ପଟେଲଙ୍କ ନାମ ଘୋଷଣା କରିଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏନେଇ ଏକ ପୋଷ୍ଟ କରିଛନ୍ତି। ଏଥିରେ ସେ କାଶ ପଟେଲଙ୍କ ପୂର୍ବ କାମଗୁଡ଼ିକୁ ସେ ବେଶ୍ ପ୍ରଶଂସା କରିଛନ୍ତି। କାଶ ପଟେଲ ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳରେ ରକ୍ଷା ମନ୍ତ୍ରାଳୟର Chief of Staff, National Intelligence Deputy Director, National Security କାଉନସିଲରେ ଆତଙ୍କୀ ବିରୋଧୀ କାର୍ଯ୍ୟକ୍ରମର ସିନିୟର ଡିରେକ୍ଟର ଭାବେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଖବର ଉପରକୁ ଆସିବା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକ ଉପରେ ଟାରିଫ୍ ଲଗାଇବେ। ସୋସିଆଲ ମିଡିଆ ପୋଷ୍ଟରେ ଏଭଳି ଧମକ ଦେଇଛନ୍ତି ଟ୍ରମ୍ପ। ଆମେରିକା ଡଲାର ବ୍ୟତୀତ ଅନ୍ୟ କୌଣସି ମୁଦ୍ରାରେ ବାଣିଜ୍ୟ କଲେ 100% ଟାରିଫ୍ ଲାଗିବ ବୋଲି କହିଛନ୍ତି ଟ୍ରମ୍ପ। ବ୍ରିକ୍ସ ଦେଶଗୁଡ଼ିକ ଏଭଳି ନ କଲେ 100% ଟାରିଫ୍ ଲାଗିବ ବୋଲି ଟ୍ରମ୍ପ କହିଛନ୍ତି। ଦେଶଗୁଡ଼ିକ ଡଲାରରେ କାରବାର ସୁନିଶ୍ଚିତ କରାଇବାକୁ ସେ କହିଛନ୍ତି। ଏଥିରେ ଭାରତ ମଧ୍ୟ ସାମିଲ ରହିଛି। ଶେଷ ଖବର ଉପରେ ନଜର ପକାଇବା। ଆଇସିସି ଅଧ୍ୟକ୍ଷ ଭାବେ ନିଜର କାର୍ଯ୍ୟକାଳ ଆରମ୍ଭ କରିଛନ୍ତି ଜୟ ଶାହ। ତାଙ୍କୁ ଏବେ 35 ବର୍ଷ ହୋଇଥିବା ଯୋଗୁଁ ସେ ସବୁଠାରୁ କମ୍ ବୟସର ଆଇସିସି ଅଧ୍ୟକ୍ଷ ପାଲଟିଛନ୍ତି। ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିବାଦ ଚାଲିଥିବା ବେଳେ ଶାହା ପଦଭାର ସମ୍ଭାଳିଛନ୍ତି। ଏମିତିରେ ଟୁର୍ଣ୍ଣାମେଣ୍ଟକୁ ନେଇ ହେବାକୁ ଥିବା ନିଷ୍ପତ୍ତିରେ ଶାହାଙ୍କ ପ୍ରମୁଖ ଭୂମିକା ରହିବାକୁ ଯାଉଛି। ଆଶା କରୁଛି ଏ ନ୍ୟୁଜ୍ ଏପିସୋଡ୍ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡିଓକୁ ଟିକେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।